ନଳକୂପ ବସିଛି ଆଉ ପାଣି ବି ବାହାରୁଛି, ହେଲେ 2-3 ବାଲ୍ଟିରୁ ଅଧିକ ନୁହେଁ। ସେହିପରି ବୋରୱେଲ ମଧ୍ୟ କରାଯାଇଛି କିନ୍ତୁ କାର୍ଯ୍ୟକ୍ଷମ ହେଉନି। ବୋରୱେଲରୁ ପାଇପ୍ ବାହାରିଛି ସତ କିନ୍ତୁ ପାଣି ନାହିଁ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତ ବଲାଙ୍ଗିଆ ଗ୍ରାମର ଦୃଶ୍ୟ। ବିଶୁଦ୍ଧ ପାଣି ଟୋପେ ପାଇଁ ଏହି ଗ୍ରାମର ଲୋକେ ଚୁଆ ଖୋଳି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସେହିପରି ଚାରିଆଡ଼େ କଳକାରଖାନା ଗଢ଼ି ଉଠୁଥିବା ବେଳେ ସେମାନଙ୍କର ଜଳ ଆବଶ୍ୟକତା ପୂରଣ କରିବାକୁ ଯାଇ ଏକାଧିକ ବୋରୱେଲ ଖନନ କରାଯାଇଛି, ଫଳରେ କୂଅ ପୋଖରୀ ଆଦି ଜଳ ନିମ୍ନଗାମୀ ହୋଇଯାଇଥିବାରୁ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆମ ଗାଁରେ ତ ଜମା 2ଟା ଟିଭଲ ନେଇ ହେଇଛି, ସେଠି ଜମାର ପାଣି ବାହାରୁ ନାହିଁ, ସବୁବେଳେ ଗୁଡ଼ିଆ ପାଣି ବାହାରୁଛୁ, ଏଇଠୁ ଛାଣି ଚୁଣା କରି ପାଣି ନେଉଛୁ ଆଉ, ଏଠି ଗାଧୁପାଧୁ ସବୁ କରୁଛୁ ଆଉ, ହଁ ପିଆ ପିଆ ସବୁ ପିଉଛୁ, ରୋଷେଇ ବାଡ଼େ ବି ସବୁ ସେଇଥିରେ ନେଇ କରୁଛୁ ଆଉ। ଖରାଦିନ ବର୍ଷା ଦିନ ସବୁବେଳେ ପାଣି ସଟ ସେଇ ଟିଭଲରୁ, ସେଇ 2-3 ଡେକ୍ଚି ସେତିକିରେ ପାଣି ପୁରା କମ୍ ପଡ଼ିଯାଉଛି, ପୁରା ନାଲି ପାଣି ପଡ଼ୁଛି ଆଉ। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ, ଆମ ଟ୍ୟୁବ୍ୱେଲ୍ରେ ପାଣି ବାହାରୁନି, ପାଣି ବାହାରୁଛି ବହୁତ କମ୍ରେ, ଆମେ କୂଅରୁ ପାଣି ପାଇଁ ବହୁତ ହଇରାଣରେ ଚଳୁଛୁ ଖରାଦିନ ପାଇଁ। ତେବେ ବାଲାଙ୍ଗିଆ ଗ୍ରାମରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଛନ୍ତି ଆଉ ଗ୍ରାମବାସୀଙ୍କ ପାଇଁ ସରକାର 2 ଗୋଟି ନଳକୂପ ମଧ୍ୟ ଖନନ କରିଛନ୍ତି, ମାତ୍ର 2-4 ଗରା ପାଣି ବାହାର କରିବା ପରେ ନଳକୂପରୁ ଆଉ ପାଣି ବାହାରୁନି। ତେବେ ଏନେଇ ବାରମ୍ବାର ଗ୍ରାମବାସୀ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ପାଣି ଭଳି ଏକ ମୌଳିକ ଆବଶ୍ୟକତା ପୂରଣ ପାଇଁ ଗ୍ରାମବାସୀ ଗାଁ ନିକଟରେ ଏକ ଚୁଆ ଖୋଳିଛନ୍ତି। ତେବେ କେବଳ ଗ୍ରାମବାସୀ ନୁହନ୍ତି, ତାଙ୍କ ସହିତ ଗୃହପାଳିତ ପଶୁ ଓ ନିକଟ ଜଙ୍ଗଲର ଜନ୍ତୁମାନେ ମଧ୍ୟ ପାଣି ପାଇଁ ଏହି ଚୁଆ ଉପରେ ନିର୍ଭର କରିଥାନ୍ତି। ସେଇ କୁକୁର ମୁତୁର ନେଇକି ଯାଉଛୁ, ଏରା ଛାଣିକି ନେଇକି ପିଉଛୁ, ଖାଉଛୁ, ଏଇଠି ଗାଧୋଉଛୁ, ଆଉ ତ ଗାଧୋଇବା ଜାଗା ବି ନାହିଁ, ଏଇ ଗୋଟେ କୂଅରେ ଗାଧୋଉଛୁ, ଏଇଠୁ ପାଣି ନେଉଛୁ ଆଉ। ନା ଆମର ତ ଏଇ 2ଟା ଟିଭଲ, ଏଇ ସ୍କୁଲରେ ଚଳୁଛନ୍ତି ଛୁଆ, ଆମର ଏଇଠି ଆମେ ଚଳୁଛୁ ଏଇ 1ଟି ଟିଭଲରେ, ସବୁ ଗାଁ ସାରା ଲୋକ ଆଉ ନାହିଁ, କେଉଁଠି ଟିଭଲ କରୁନାହାନ୍ତି, କହିବେ ଟିଭଲ କରିମୁ କହି କରୁନାହାନ୍ତି କିଛି ନାହିଁ। ପାଣି ଆଜ୍ଞା 2ଟା ଟିଭଲରେ ପାଣି ତ ବାହାରୁନି, ଆମେ ଗୋଟେ ଚୁଆଟେ ଖୋଳୁଛୁ, ତଳ ସାହିରେ ଗୋଟେ ଚୁଆ ଅଛି, ସେଥିରୁ ଆମେ ପାଣି ପିଉଛୁ, ଆଉ ଉପର ସାହିରେ ବି ଏମିତି ଗୋଟେ ଚୁଆ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଗୋଟେ ଟିଭଲଟେ, ସେ ଟିଭଲରେ ବି ପାଣି ହେଉନି, ଆଉ ଆମେ ସେ ଚୁଆରୁ ପାଣି ପିଉଛୁ। ଛୁଆ ସେଇଠି ଆମର କେତେବେଳେ ସେ ଛୁଆ କି ମଇଁଷି ସେଠି ବୁଡ଼ୁଛନ୍ତି, ଆମେ ସେଇ ପାଣିକୁ ଆଜ୍ଞା ପିଉଛୁ। ସରକାର ଗୋଟେ ଦେଇଥିଲେ ଯେ ସେ ସରକାର ଦେଇଥିଲେ 2 ଦିନ ଆଜ୍ଞା, ସେ ସେଟା ଭାଙ୍ଗି ପଡ଼ିଛି, ଆଉ କିଛି ନାହିଁ, ସେଗୁଡ଼ା ପାଣି ଆସୁନାହିଁ କିଛି ନାହିଁ, ଗୋଟେ 2ଟା ଇଏ ବସେଇ ଦେଇକରି ଯେଉଁ ହୋମ୍ ପାଇପ୍ ବସେଇ ଦେଇକରି ଉପରେ ରଖିଦେଇଛି ସରକାର, ଆଉ କିଛି ନାହିଁ, ପାଣି ଆସୁନାହିଁ ସେଥିରୁ। ଆମର ଗାଁରେ ଆଉ 2ଟା ଟିଭଲ ହେବା ଦରକାର କି 3ଟା ଟିଭଲ ହେବା ଦରକାର, ଏତେ ବଡ଼ ଗାଁ ଆମର 500 ବସ୍ତି, ଆଉ 3ଟା ଟିଭଲ ହେବା ଦରକାର। 3ଟା ଟିଭଲ ହେଲେ ଆମେ ଟିକେ ଭଲ ଭାବରେ ପାନୀୟ ଜଳ କରିପାରିବୁ, ଆଉ ଭଲ ଭାବରେ ଆମେ ଚଳିପାରିବୁ ବୋଲି ଆଶା ଅଛି ମୋର। ଗ୍ରାମବାସୀଙ୍କ ଦ୍ୱାରା ବହୁବାର ନଳକୂପ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ, ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହକାରେ ନେଇ ବିଚାର କରିବାର ଆବଶ୍ୟକତା ରହିଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ।